कार्तिक महात्म्यो द्वात्रिंश अध्याय पृथुवाच हरि हे मुनिवर एवे शृण लक्ष्मी कन्या कर्म गुण विपुल वृक्ष तले बसी स्वामी आगम अभिलाषी निश्चय आसिबे बोली जाणी दश दिगकु चाहे पुणि ଅନବରତ ଦେଇ ଦୃଷ୍ଟି ନ ଦେଖି ମନେ ମହାକଷ୍ଟି ତୃତୀୟ ଦିନ ବାଟ ଚାହିଁ ଅତି ଆକୁଳେ ତାର ଦେହି ନିରାଶେ କର ଇ ରୋଦନ ଉଲୁକା ପ୍ରାୟ ଘୋର ସ୍ୱନ ରୋଦନ କରେ ଉଚ୍ଚ ସ୍ୱରେ ଶବଦେ ଚତୁର୍ଦିଗ ପୁରେ ତରସ୍ତ ସର୍ବଲୋକ ଶୁଣି ବୈକୁଣ୍ଠ ପୁରେ କମଳିନୀ ଶବଦ ଅନୁସରି କର୍ଣ୍ଣେ ଜାଣିଲେ ନିଜ ଭଗ୍ନୀ ବନେ ବିରସ ହୋଇ କାନ୍ଦୁ ଅଛି ଗୃହସ୍ଥ ଗଲା ତାଙ୍କୁ ଦେଶି ଏମନ୍ତ ଭାଳି ଦେବୀ ଚିତ୍ତେ କହିଲେ ପ୍ରଭୁଙ୍କ ଅଗ୍ରତେ ବନାଥ ଶୁଣ ସାବଧାନେ ମୋ ଜ୍ୟେଷ୍ଠା ଭଗ୍ନୀ ଘୋର ବନେ ସ୍ୱାମୀ ବିଚ୍ଛେଦେ କର୍ମ ଦୋଷେ ସଖା ସୋଦର ନାହିଁ ପାସେ ଅନାଥା ହୋଇ ଘୋର ବନେ କାନ୍ଦୁ ଅଛି ସେ ଦୁଃଖ ବନେ ତୁମେ ତା ସନ୍ନିଧକୁ ଯାଇ ଆଶ୍ୱାସୀ ରଖ ଭଲ ଠାଇଁ ଯେମନ୍ତେ ନ ପାଏ କୋଷଣ ନହିଲେ ମୋର ପୁରେ ଆଣ ହେମନ୍ତ କମଳା ବଚନେ ଜଗତ ପତି ଦୋଷ ମନେ ତକ୍ଷଣେ ଗରୁଡ଼ ଆରୋହି ଓ ଲକ୍ଷ୍ମୀ କନ୍ୟା ଅଛି ଜହିଁ ସେଠାରେ ହୋଇଲେ ପ୍ରବେଶ ଜଗତ ନାଥ ପିତ ବାସ ଦିବ୍ୟ ସ୍ୱରୂପେ ବିଜେ କରି ଦେଖି ଉଠିଲେ ଦିଜ ନାରୀ କ୍ରୋଧେ ସମ୍ଭାଳି ଧୈର୍ଯ୍ୟ ମହି ବହି ତରୁ ହାଡ଼େ ଉଭା ହୋଇ ପ୍ରଭୁଙ୍କୁ ଦେଖି ମନେ ତୁଷ୍ଟି ବକ୍ର ବଦନେ ବକ୍ର ଦୃଷ୍ଟି ତା ମନ ଜାଣି ଅନ୍ତର୍ଯ୍ୟାମୀ ବଚନ କହୁଛନ୍ତି ସ୍ୱାମୀ ଶ୍ରୀକୃଷ୍ଣ ବାଜ ବୋଲନ୍ତି ଶୁଣ ସିନ୍ଧୁ ଯେ ମା ତୁମ୍ଭ କନିଷ୍ଠା ଭଗ୍ନୀ ରମା ମୋତେ ପେଶିଲେ ତୁମ୍ଭ ପାସ ତାର ପୁରକୁ ଯିବ ଆସ ସେ ପୁର ବୈକୁଣ୍ଠର ସମ ସର୍ବସମ୍ପଦ ସୁଖଧାମ ଅନେକ ତପ କରି ତପି ନିଷ୍କାମେ ମୋର ନାମ ଜପି ସାତ୍ୱିକ ଭାବ ଘେନି ଚିତ୍ତେ ମୋ ରୂପ ଚିନ୍ତି ସର୍ବଭୂତେ ସୁଦୟା କରି ପ୍ରାଣୀଠାରେ ବସନ୍ତି ଯାଇ ମୋର ପୁରେ ଯେ ପୁରେ ମୋତେ ଦେଖି ତୋଷ ଖଣ୍ଡନ୍ତି ଜନ୍ମ ମୃତ୍ୟୁ କ୍ଲେଶ ଭୁବନ ଏବନ୍ତ ଦୁର୍ଲଭ ସୁକୃତ ଜନଙ୍କୁ ସୁଲଭ କିଞ୍ଚିତ ଅଙ୍ଗେ ନାହିଁ ପ୍ରାସ ତୁମ୍ଭେ ତହିଁକି ଯିବ ଆସ ତୁମ୍ଭ କନିଷ୍ଠ କମଳିନୀ ବୈକୁଣ୍ଠ ପୁରେ ଠାକୁରାଣୀ ତାଙ୍କ ସଙ୍ଗତେ ଯେତେ ଦାସୀ ଜଣ ଜଣକେ ଗୁଣ ରାଶି ଅନେକ କାଳ ଯାଇଲିହି ବନିହି ନ ପାରିବ କେହି ଏମନ୍ତ ମହିମା ସେ ପୁର ସୁର ମୁନିଙ୍କ ଗୋଚର ତହିଁକି ଚାଲ ଯିବା ବେଗେ କି ପାଇଁ ଥିବ ବନ ଭାଗେ ବିଷ୍ଣୁ ବଚନେ ସେ ଅଲକ୍ଷ୍ମୀ ବୋଲ ଇ ଶୁଣ ଦେବ ସ୍ୱାମୀ ପୂର୍ବେ ସେ ସୃଷ୍ଟି ଅନ୍ତ କାଳେ ସକଳ ଆତ୍ମା ଏକ ମେଳେ ତ୍ରିଗୁଣ ବନ୍ଧୁ ମୁକ୍ତ ହୋଇ ରହିଲେ ତବ ଗର୍ଭେ ଯାଇ ସୁକୃତ ଯାକ ସଙ୍ଗେ ଗଲା କଳୁଷ ଭାଗ ଯେତେ ଥିଲା ସେ ସର୍ବପଙ୍କ ରୂପେ ପଡ଼ି ପ୍ରଳୟ ଜଳେ ଥିଲା ବୁଢ଼ୀ ହେମନ୍ତ କେତେ କାଳ ଗଲା ପୁଣି ତୋଳିଲା ପ୍ରକାଶିଲା ତୋର ଜଗୁଣେ ବ୍ରହ୍ମାଜାତ ସଞ୍ଚିଲା ଅଶେଷ ଜଗତ ଚର ଅଚର ମୂଳେ ଜୀବ ସଂସାରେ ଜାତ କଲା ସର୍ବ ପ୍ରଥମେ ଧର୍ମ ଉଦେ କଲା ପୂର୍ବେ ଯେ ପାପ ପଙ୍କେ ଥିଲା ସଂସାରେ ପ୍ରବର୍ତ୍ତି ନ ପାରି ଲଜାରେ କନ୍ୟା ରୂପ ଧରି ଜନରାଜନ ପୁରେ ଜନ୍ମି ତେଣୁ ମୋ ରାମ ଲକ୍ଷ୍ମୀ ସୁଧର୍ମ ବୋଲି ଯେତେ କଥା ମୋତେ ଲାଗଇ ବଡ଼ ବ୍ୟଥା ସୁସ୍ଥାନେ ନ ପାରହି ରହି କହିଲି ଶୁଣ ଭାବଗ୍ରାହୀ ଆବର ବୈକୁଣ୍ଠପୁର ସେ ମୋ କନିଷ୍ଠ ଭଗ୍ନୀ ଘର କହିଁକି ଯିବି ମୁଁ କେମନ୍ତେ ତା ଶ୍ରୀ ନ ଜଗାଏ ମୋତେ ତାର ସୁନ୍ଦର ରୂପ ଚାହିଁ ମୋ ମନ ହେଉ ଥାଇ ରହି କେମନ୍ତେ ଯିବି ତାର ପାସ ଆବର ମୋର କର୍ମ ଦୋଷ ଲୋକେ ବୋଲନ୍ତି ଯା ଭଲ ମୁଇଁ ଜାଣି ତାହା ସଲ ଏଥକୁ ଶୁଣ ଦେବ ସ୍ୱାମୀ ତୁମ୍ଭେ ସେ ସର୍ବ ଅନ୍ତର୍ଯ୍ୟାମୀ
ସକଳ ଜନ ମନ ଗୁଣ ମୋ କଥା କିମ୍ବା ହିଁ ନ ଶୁଣ। ଏବେ ମୋ ମନ ଅନୁସରି ସ୍ଥାନ କହିବ ଅନୁସରି ମୋ ଭାବେ କରିବି ମୁଁ ରାଜ୍ୟ ସ୍ୱାମୀ ସଙ୍ଗତେ ନାହିଁ କାର୍ଯ୍ୟ। ଏ ବାକ୍ୟ ଶୁଣି ଚକ୍ର ପାଣି ଯେ ଯାହା ନିଜ କର୍ମ ଜାଣି ବୋଲନ୍ତି ଶୁଣ ଜ୍ୟେଷ୍ଠ ବାଳି ଯେ ବଣ ଘରେ ନିତ୍ୟ କଳି ତହିଁ ତୁ କରିଥିବୁ ବାସ ଯେ ମିଥ୍ୟା ଭାଷିକୁ ପୁରୁଷ ତାର କନ୍ଧରେ ଥିବୁ ବସି ଯେ ପର ଦ୍ୱାର ଅର୍ଥେ ଆସି ପର ନିନ୍ଦୁକ ପର ପିଡ଼େ ଇଷ୍ଟ ଦର୍ଶନେ ଦୁଃଖେ ପଡ଼େ ଅଙ୍ଗ ଶୁଚି ହୋଇଥାଇ ଯେ ଦେବ ଦର୍ଶନେ ଯାଇ ସାନ ବଚନେ ମୋ ଭୋଜନେ ଯେ ଭାସେ ରସେ କୁବଚନେ ଚଣ୍ଡାଳେ ହେବ ସମ୍ଭାଷଣ ଯେବେ ଓ ପାତ୍ରେ ମହାଦାନ ଯେ ପ୍ରୀତିହୀନ ଜନ ସଙ୍ଗେ ତୁ ବସିଥିବୁ ତାର ଅଙ୍ଗେ ଜୁତା ଦି ଖେଳ ଯେତେ ରସ ପର ସ୍ତ୍ରୀଙ୍କ ପରିହାସ ଜାଲ ଜନ୍ତଳ ବନ ଜୁଇ ଜନ୍ତୁ ବିନାଶ ଯେତେ ଠାଇ ତାହା ଯେ ଦେଖୁଥିବ ତୋ ସେତୁ ଥିବୁ ତାର କନ୍ଧ ଦେଶେ ବଟ ଅଶ୍ୱଥ ବେଲ ଲିମ୍ବ ଧାତ୍ରୀ ତୁଳସୀ ଚ୍ୟୁତ ଧ୍ରୁମ ଏଆଦି ଦେବତ ରୁମାନ ଯେ ଜନ କରିବ ଛେଦନ ତୁ ତାର ଅଙ୍ଗେ ବସିଥିବୁ ତୋ ହରି ଭାବ ତାକୁ ଦେବୁ ଯେ ଜନ ଧର୍ମଶାସ୍ତ୍ର ନିନ୍ଦି ଗୋପି ପ୍ରସୁଜନ ବନ୍ଦୀ ତାତ ଜନନୀ ଗୁରୁ ପାଦେ କପଟ ସ୍ନେହ ଯାର ହୃଦୟ ଏମନ୍ତ ଜନ କନ୍ଧେ ବସ ତାର ସୁକୃତ ଶ୍ରୀ ଧ୍ୱଂସ ଆମର ଶୁଣ ଅଲକ୍ଷ୍ମୀ ଅଲକ୍ଷ୍ମୀ ଏ ଯେ ନାରୀ ନା କାମେ ଭ୍ରମି ପରେ କହ ଇ ଘର କଥା ସ୍ୱାମୀ ସେ ନେହେ ପାଇଁ ବ୍ୟଥା ପୁତ୍ର ଦୁହିତା ବନ୍ଧୁ ଜନେ କଳି ଭି ଆନ୍ତି ଅନୁକ୍ଷଣେ ଗୁରୁଜନଙ୍କୁ ଯେଉ ନିନ୍ଦି ନିରତେ ହେଉଥାନ୍ତି ଧନ୍ଦି ଏମନ୍ତ ସ୍ତ୍ରୀଙ୍କ ସଙ୍ଗତେ ଦୁରାମ ଅନୁରାଗ ଚିତ୍ତେ ରାତ୍ରେ ଅସତ୍ୟ ବୃକ୍ଷ ମୂଳେ ଭୂତ ପିଶାଚ ଗୁଣ ମେଳେ ଆନନ୍ଦେ ବଞ୍ଚିବୁ ରଜନୀ ଯେ ବନ ଦିନ ତୋତେ ମୁନି ଆଣି ଛାଡ଼ିଲେ ବନ ଘରେ ନିବାସୀ ଗଲା ନିର୍ଜନରେ ବୋଲନ୍ତି ପ୍ରଭୁ ଚକ୍ରଧର ତୋତେ ହୋଇଲା ଦୁଃଖ ଘର ଅସତ୍ୟ ବୃକ୍ଷ ତଳେ ବସି ଚିନ୍ତା ସାଗରେ ଗଲୁ ଭାସି ଆମ୍ଭେ ପ୍ରସନ୍ନ ହେଲୁ ଏବେ ଆଉ କି ଦୁଃଖ ଥିବ ତେବେ ଆଜହୁ ଶନିବାର ଦିନ ପୂଜା କରିବେ ମୋତେ ଜନ ଅସତ୍ୟ ବୃକ୍ଷ ମୋ ସୁଅରୂପୀ ଦର୍ଶନେ ହୋଇବ ନିଷ୍ପାପି ଦର୍ଶନେ ବିଘ୍ନ ଯିବ ନାଶ ଅନ୍ତେ ତା ବୈ କୁଣ୍ଠେ ବାସ ଲଭିବେ ଅକ୍ଷୟ ମୁଁ ଗତି ଯେ ସତବାରେ ମୋ ଭଗତି ତୁ ଯେ ସେଦିନ ମୋ ସନ୍ନିରେ ପୂଜା ପାଇବୁ ଅବିରୋଧେ କ୍ଷୁଧା ପାଇବୁ ତୋର କାଏ ପୁଣି ସପତ ଦିନ ଯାଏ ସଂସାରେ ଭ୍ରମୁଥିବୁ ସୁଖେ ଅସତ୍ୟ ତଳେ ନିଶା ମୁଖେ ପ୍ରେତଗଣଙ୍କ ମେଳେ ଥିବୁ ତାହାର ଗତି ଆଚରିବୁ ଯେ ଜନ ବୃକ୍ଷ ରାଜ ମୂଳେ ବସିବ ଯାଇ ରାତ୍ର କାଳେ ତୁ ବିଶ୍ରାମିବୁ ତା ଶରୀରେ ସେ ଦୁଃଖୀ ହେବ ଇହ ପରେ ଏମନ୍ତ କହି ବ୍ରହ୍ମରାଶି ଖବ ଆସନେ ଯାଇ ବସି ନିଜ ଗୃହକୁ କଲେ ବିଜେ ଦିନ ବାନ୍ଧବ ଦେବ ରାଜ କହନ୍ତି ସୁତ ମୁନି ବର ଏହେନି ଅସତ୍ୟ ସ୍ଥାବର ରଜନୀ କାଳେ ଅସ୍ପରସ ପୂର୍ବେ ଯାଇ ଅଛି ତାର ଦୋଷ ତେଣୁ ଆଦିତ୍ୟ ବାର ଦିନ ନ ଛୁଇଁ ବ୍ରହ୍ମାଙ୍କ ବଚନ ଏକଥା ଅନ୍ୟ ଶାସ୍ତ୍ର ଯୋଗେ କହିଅଛି ଯେ ତୁମ୍ଭ ଆଗେ ନିଶେ ସର୍ବଦା ଦିନ ନିଶି ପିପଳ ଛାୟାରେ ନ ବସି ଯଦ୍ୟପି ବସିବ ଆସ୍ଥାନେ ପବିତ୍ର ହେବ ହୋମଦାନେ ଏକଥା ସର୍ବଶାସ୍ତ୍ରେ ମାନି କହନ୍ତି ସୁତ ମହାମୁନି ଏ ପଦ୍ମ ପୁରାଣ ବିଧାନେ କହିଲୁ କାର୍ତ୍ତିକ ବର୍ଣ୍ଣନେ ଉତ୍ତର ଖଣ୍ଡେ ଧର୍ମବାଣୀ ଯେ ତିନି ଲୋକରେ ଚରଣୀ ଭବ ଭବାନୀ ବିଷ୍ଣୁ ବିଧି ଏ ଚାରି ବଚନ ପ୍ରସିଦ୍ଧି ପବିତ୍ର ପୁରାତନ ବାଣୀ ଯେ ଭଣେ ଅବା କନ୍ୟେ ଶୁଣି ସେ ପ୍ରାଣୀମାନଙ୍କର ଗତି କେତେ କହିବା ଫଳଶ୍ରୁତି ଯେ ଗୃହେ ଆଦ୍ୟ ପ୍ରାନ୍ତ କରି କାର୍ତ୍ତିକ ବ୍ରତ ଫଳ କରି ସାଗର ଆଦି ତୀର୍ଥ ଧର୍ମ ବଦରୀ ଆଦି ବନାଶ୍ରମ ଦ୍ୱାରକା ଆଦି କ୍ଷେତ୍ର ସ୍ଥାନେ କମିବ ବିଷ୍ଣୁ ଦର୍ଶନେ ଯଜ୍ଞାଦି ବ୍ରତ ଫଳ ଯେତେ ଯାବତ କୀର୍ତ୍ତି ଜନ ହିତେ ଅଶେଷ ଦାନ ମାନ୍ୟ ଫଳ ସକଳ ଧର୍ମ କରି ଠୁଳ
ଲେଖିବ ଦ୍ୱିଗୁଣ ପ୍ରମାଣେ କି ତୁଲ୍ୟ ଶ୍ରୀପଦ୍ମ ପୁରାଣେ ବିଶେଷ ବଂଶ ବୃଦ୍ଧିମାନ ଉତ୍ତମ ବିଦ୍ୟାଧନ ଜନ କାର୍ତ୍ତିକ ମହିମା ଯେ ଶୁଣି ଶ୍ରବଣେ ସର୍ବଧର୍ମ କିଣି ହୃଦେ ରଖିବ ଯତ୍ନ କରି ଅଶେଷ ଜନ୍ମ ପାପ ଧରି ବଢ଼ଇ ଯଶ ଆୟୁ ଧର୍ମ ସ୍ଥିତି ସମ୍ପଦ ଶୁଭ କର୍ମ ବିଶେଷ ହୁଏ ଧର୍ମବାନ ଉତ୍ତମ ଜ୍ଞାନ ଧନ ଜନ ଅବଶ୍ୟ ଲୋଭ ଇଏ ଟେକ କେବେ ହେ ନ ଲାଗେ ପାଦକୁ ନଳିନୀ ଜଳେ ଯେନ୍ନେ ଆପ ପଦ୍ମ ପୁରାଣେ ତେନ୍ନେ ପାପ ଶରୀରେ ନ ପାର ଇ ପିଢ଼ି ଶ୍ରବଣ ମାତ୍ରେ ଯାଇ ଛାଡ଼ି ନାନାଦି ପାପ କ୍ଲେଶ ବ୍ୟାଧି ଦୁଷ୍କୃତ ମନ୍ଦ ଦ୍ରବ୍ୟ ବୁଦ୍ଧି ସର୍ପବିଘାତ ଗ୍ରହ ଦୋଷ ରାଜା ଚୌର୍ଯ୍ୟ ବିଧିପୁତ୍ରାସ ଅଗ୍ନି ଉତ୍ପାତ ବ୍ୟାଘ୍ର ଭୟ ସର୍ବଦୂରିତ ଯାଇ କ୍ଷୟ ଭାବନ୍ତେ ସୁଖୀ ହୋଇଥାଇ ଅନ୍ତେ ଗୋବିନ୍ଦ ପୁରେ ଯାଇ ବିଷ୍ଣୁର ଅତି ପ୍ରିୟ ପଣେ ରହନ୍ତି ପାରିଷଦ ଗଣେ କହିଲେ ସୁତ ମହାଜ୍ଞାନୀ ଶୁଣି ସନ୍ତୋଷ ସର୍ବମୁନି ଜ୍ଞାନିଲେ ଧର୍ମ ଉପଦେଶ କାର୍ତ୍ତିକ ମହିମା ବିଶେଷ ଯେ ଧର୍ମ ତ୍ରିଲୋକରେ ମନ୍ଦ ଅନେକ ଜନ୍ମ ପାପ ଖଣ୍ଡ ବିଷ୍ଣୁର ଅତି ପ୍ରିୟ ବ୍ରତ ମହାକାର୍ତ୍ତିକ ଯଥାକୃତ ଅଶେଷ ଜନଙ୍କ କାରଣେ ମୁନି ଯେ ଲିହିଲେ ପୁରାଣେ ସଂସାରେ ପ୍ରତିପାଳେ ଯେ ହୁ ତାହାଙ୍କ ଭାଗ୍ୟ କେବା କହୁ ଅନ୍ତେ ଉତ୍ତମ ଗତି ପାଇ ବୈକୁଣ୍ଠ ପୁରେ ବସେ ଯାଇ ସେ ଧର୍ମ ଭାଗ୍ୟ ଉପଦେଶ ବର୍ଣ୍ଣିଲେ ମହାଦେବ ଦାସ ଏଛାର ଯୋଗ୍ୟ ହେବ କାହିଁ କେବଳ କୃପା ଭାବ ଗ୍ରାହୀ ତେଣୁ ଏ ଗ୍ରନ୍ଥ ପରକାଶ ସୁଜନେ ନଘେ ନିବ ଦୋଷ ଓମ୍ ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ଅଲକ୍ଷ୍ମୀ ସ୍ଥାନ ନିରୂପଣ ଦିବ୍ୟ ଗୁଣ ଦୋଷ ବର୍ଣ୍ଣନେ ନାମ ତା ଦ୍ୱାତ୍ରିଂଶ ଅଧ୍ୟାୟ ସମାପ୍ତ।